आलोचना करिबा तुला राशि उपरे तुला राशि रा व्यक्ति माने विशेष करि आजि वैवाहिक दाम्पत्य जीवन रे अशांति लक्ष्य करिवे परिवार समस्या पड़िबो अंग पितांक स्वास्थ्य उत्तम रहिबो नाही समस्तंक सहित न्याय करिया पई चेष्टा चिंता करिवे आपण एवं धार्मिक कार्य रे बाधा मध्य सृष्टि हेबो विवाह रे विलंब लक्ष्य करिवे संतान प्राप्ति करिवार जोग रहउछि एवं धन हानि हेबार मध्य जोग आजि लक्ष्य करिवे ଏବଂ ଦୀର୍ଘ ଦିନର ଶତ୍ରୁ ଉପରେ ବିଜୟ ଲାଭ କରିବେ ଦୀର୍ଘ ଦିନର ଭୋଗୁଥିବା ରୋଗରୁ ମଧ୍ୟ ଉପଶମ ପ୍ରାପ୍ତ କରିବେ ବ୍ୟାପାରରେ ଅଚାନକ କ୍ଷତି ସହିବାକୁ ପଡ଼ିବ ଏବଂ କର୍ମକ୍ଷେତ୍ର ଚାକିରିରେ ଗୁପ୍ତ ଶତ୍ରୁ ମଧ୍ୟ ବୃଦ୍ଧି ପାଇବେ ପ୍ରତିକାର କରନ୍ତୁ ସନ୍ଧ୍ୟା ସମୟରେ ହନୁମାନ ଚାଳିଶାକୁ ତିନି ଥର ପାଠ କରନ୍ତୁ ଆଜିର ଶୁଭରଙ୍ଗ ଆପଣ ପାଇଁ ବାଇଗଣୀ ଆଜିର ଶୁଭ ସଂଖ୍ୟା 9 ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ବିଛା ରାଶି ଉପରେ ବିଛା ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ଅନ୍ୟକୁ ସହଜରେ ବିଶ୍ୱାସ କରି ନିଜର ବଡ଼ ଧରଣର କ୍ଷତି କରିବେ ନିଜର ବହୁଦିନର ବନ୍ଧୁ ଆପଣଙ୍କ ସହ ଶତ୍ରୁତା ମଧ୍ୟ କରିବେ ଆଜି ଋଣ ଅନ୍ୟକୁ ଦେଲେ ପାଇବେ ନାହିଁ ଶରୀରରେ ଆଘାତ ଲାଗିବାର ମଧ୍ୟ ସମ୍ଭାବନା ଅଧିକ ରହିବ ଦୁର୍ଲଭ ବସ୍ତୁ ହଜିବାର ଅଧିକ ସମ୍ଭାବନା ରହୁଛି ବାହନ ସମ୍ପତ୍ତି ଇତ୍ୟାଦିର ସୁଖ ପ୍ରାପ୍ତ କରିବେ ସ୍ଥାବର ଅସ୍ଥାବର ସମ୍ପତ୍ତିର ସୁଖ ମିଳିବ ଏବଂ ପୈତୃକ ସମ୍ପତ୍ତିରେ ମଧ୍ୟ ବାଦ ବିବାଦ କଳହ ଲକ୍ଷ୍ୟ କରିବେ ପ୍ରତିକାର କରନ୍ତୁ ନୃସିଂହଙ୍କ ମନ୍ତ୍ରକୁ ସକାଳ ସନ୍ଧ୍ୟା ସାତ ଥର ଜପ କରନ୍ତୁ ଓଂ ଉଗ୍ର ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହଂ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ସାତ ଥର ଜପ କରନ୍ତୁ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଆଜିର ଶୁଭ ସଂଖ୍ୟା 8 ପରବର୍ତ୍ତୀ ରାଶି ଧନୁରାଶି ଉପରେ ଧନୁରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଶିକ୍ଷା କ୍ଷେତ୍ରରେ ଉତ୍ତରତର ଉନ୍ନତି କରିବେ ଦୀର୍ଘ ଦିନ ଧରି ପରିଶ୍ରମ କରୁଥିବା କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ କରିବେ ଏବଂ ଶିକ୍ଷା ପାଇଁ ମଧ୍ୟ ବିଦେଶ ଗସ୍ତ କରିବାର ଯୋଗ ଲକ୍ଷ୍ୟ କରିବେ ଏବଂ ବନ୍ଧୁ ସମ୍ପର୍କ ବଢ଼ିବ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ପିଲାମାନେ ଆର୍ଥିକ ସାହାଯ୍ୟ ସହଯୋଗ କରିବେ ସ୍ୱାସ୍ଥ୍ୟ ଉତ୍ତମ ରହିବ ସାମାଜିକ କର୍ମରେ ନିଜକୁ ନିୟୋଜିତ ରଖିବେ ବ୍ୟାପାର ବାଣିଜ୍ୟରେ ଆଶାନୁରୂପ ସଫଳତା ପ୍ରାପ୍ତ କରିବେ ଆଜି ବ୍ୟାପାରରେ ଅଧିକ ଅର୍ଥ ଲଗାନ୍ତୁ ନାହିଁ ଏବଂ ଦୀର୍ଘ ଦିନର ସମ୍ପର୍କରେ ମଧ୍ୟ ତିକ୍ତତା ଫାଟ ସୃଷ୍ଟି ହେବ ପୈତୃକ ସମ୍ପତ୍ତିର ସୁଖପୂର୍ଣ୍ଣ ଭାବରେ ପ୍ରାପ୍ତ କରିବେ ଏବଂ ପିତାମାତାଙ୍କ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ ଆଜି ପ୍ରତିକାର କରନ୍ତୁ ଓଂ ହ୍ରିଂ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଆଜିର ଶୁଭ ସଂଖ୍ୟା 2 ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ମକର ରାଶି ଉପରେ ମକର ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ସ୍ଥାବର ଅସ୍ଥାବର ଇତ୍ୟାଦି ସମ୍ପତ୍ତିର ସୁଖ ପ୍ରାପ୍ତ କରିବେ ଦୀର୍ଘ ଦିନ ଧରି ଲାଗି ରହିଥିବା ବାଦ ବିବାଦର ମଧ୍ୟ ସମାଧାନ ହୋଇପାରିବ ଦୀର୍ଘ ଦିନର ଶତ୍ରୁ ଉପରେ ମଧ୍ୟ ବିଜୟ ଲାଭ କରିବେ ଅଚାନକ ସଫଳତା ପ୍ରାପ୍ତି କାରଣରୁ ମନ ପ୍ରସନ୍ନ ପ୍ରଫୁଲ୍ଲିତ ରହିବ ପରିବାରରେ ସମସ୍ୟା ଦେଖାଦେବ ଦୁର୍ଲଭ ବସ୍ତୁ ଚୋରି ଏବଂ ହଜିବାର ମଧ୍ୟ ସମ୍ଭାବନା ଅଧିକ ରହିବ ମାଆଙ୍କ ସ୍ୱାସ୍ଥ୍ୟ ଖରାପ ରହିବ ଏବଂ କର୍ମ ପ୍ରାପ୍ତି ପାଇଁ ବିଦେଶ ଗସ୍ତ କରିବାର ମଧ୍ୟ ଯୋଗ ରହୁଛି ଆଜି ଅନ୍ୟକୁ ସହଜରେ ବିଶ୍ୱାସ କରିବା ମହଙ୍ଗା ପଡ଼ିବ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିବ ଏବଂ ଦୀର୍ଘ ଦିନର ବନ୍ଧୁଙ୍କ ସହିତ ସାକ୍ଷାତ କରିବେ ପ୍ରତିକାର କରନ୍ତୁ ଓଂ ଶ୍ରୀଂ ଦେହି ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ଆଜିର ଶୁଭ ସଂଖ୍ୟା 5 ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା କୁମ୍ଭ ରାଶି ଉପରେ କୁମ୍ଭ ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ପରିବାରରେ ସୁଖ ଶାନ୍ତିର ବାତାବରଣ ଲକ୍ଷ୍ୟ କରିବେ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ପ୍ରତ୍ୟେକ ସଦସ୍ୟଙ୍କ ସହିତ ଉତ୍ତମ ସୁସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବେ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ମଧ୍ୟ ମିଳିବ ଧନ ଆୟ ଏବଂ ଧନ ସଞ୍ଚୟରେ ମଧ୍ୟ ସୁଖ ପ୍ରାପ୍ତ ହେବ ଏବଂ ବ୍ୟାପାର ବାଣିଜ୍ୟରେ ଅଭୂତପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ ଦୀର୍ଘ ଦିନର ପ୍ରୟାସରତ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ ନୂତନ କର୍ମ ପ୍ରାପ୍ତିର ଯୋଗ ଲକ୍ଷ୍ୟ କରିବେ ପିଲାମାନେ ଶିକ୍ଷା କ୍ଷେତ୍ରରେ ଉତ୍ତରତର ଉନ୍ନତି କରିବେ ଏବଂ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ କରିବେ ବାହାରକୁ ଯାତ୍ରା ମଧ୍ୟ କରିବାର ଯୋଗ ରହୁଛି ଆଜି ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ ଆକସ୍ମିକ ଘଟଣା ଦୁର୍ଘଟଣାର ଶିକାର ହୋଇପାରନ୍ତି ନିଜର ଇଚ୍ଛା ଆଶା ପୂର୍ଣ୍ଣ କରିବେ ଆଜି ପ୍ରତିକାର କରନ୍ତୁ ଓଂ ନମଃ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଆଜିର ଶୁଭ ସଂଖ୍ୟା 8 ପରବର୍ତ୍ତୀ ରାଶି ଅନ୍ତିମ ରାଶି ଶେଷ ରାଶି ଆଲୋଚନା କରିବା ମୀନ ରାଶି ଉପରେ
ମୀନ ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ଅସ୍ଥିରତା ଏବଂ ଭାବର ପ୍ରବଣତାର ଶିକାର ହେବେ ହୋଇ ନିଜର ବଡ଼ ଧରଣର କ୍ଷତି କରିବେ। ଅନ୍ୟକୁ ସହଜରେ ବିଶ୍ୱାସ କରିବା ମହଙ୍ଗା ପଡ଼ିବ ଆପଣଙ୍କ ପାଇଁ। ଏକତରଫା ଭାବରେ ନିର୍ଣ୍ଣୟ ନେଇ ବଡ଼ ଧରଣର କ୍ଷତି ମଧ୍ୟ କରିବେ। ପରିବାରରେ ଅସୁସ୍ଥତା ଲାଗି ରହିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଅଚାନକ ଖରାପ ହେବ ଏବଂ ଦୀର୍ଘ ଦିନର ଦେଇଥିବା ଅର୍ଥ ପ୍ରାପ୍ତ କରିବେ। ଆଜି ବାହନ ସମ୍ପତ୍ତି କିଣିବା ପାଇଁ ଆଜି ଦିନଟି ଉତ୍ତମ ରହିବ। ଦୀର୍ଘ ଦିନ ଧରି ଚିନ୍ତା କରିଥିବା ଗୃହାରମ୍ଭ କାର୍ଯ୍ୟକୁ ପ୍ରାରମ୍ଭ କରିପାରିବେ। ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ ଏବଂ ମନ ଭିତରେ ଡର ଅସୁରକ୍ଷାର ଭାବନା ରହିବ ଏବଂ ଦୀର୍ଘ ଦିନର ସମ୍ପର୍କରେ ମଧ୍ୟ ତିକ୍ତତା ଫାଟ ସୃଷ୍ଟି ହେବ। ପିଲାମାନଙ୍କ କାରଣରୁ ମଧ୍ୟ ସମାଜରେ ସମ୍ମାନ ଖ୍ୟାତି ବଢ଼ିବ। ପ୍ରତିକାର କରନ୍ତୁ। ଓଂ ଗଂ ଗଣପତୟେ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା ସତେଇଶ ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଆଜିର ଶୁଭ ସଂଖ୍ୟା 5।